ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ବିଷୟରେ ସେ କ'ଣ କହିଛନ୍ତି, ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସେ କିପରି ବର୍ଣ୍ଣନା କରିଛନ୍ତି, କିପରି ଲେଖିଛନ୍ତି, ଏ ବହିଟିରେ ଡିଟେଲ୍ସ ଆପଣ ଜାଣିପାରିବେ। Knowledge Hacker. Subscribe now and press the bell icon. ଇତି ତୁମର ପ୍ରିୟ ସଖୀ। ଇତି କଲା ପରେ ମନେ ହେଲା ଯେମିତି କିଛି ବି ଲେଖିପାରି ନାହିଁ। ମହାଜୀବନର ଅଜସ୍ର ସୁଖ ଦୁଃଖ ଭରା ସୁଦୀର୍ଘ କାହାଣୀ ମହାକାଳ ବକ୍ଷରେ ଶୂନ୍ୟ ପୃଷ୍ଠା ପରି ପଡ଼ି ରହିଛି। ଯେମିତି ମୃତ୍ୟୁପଥର ଯାତ୍ରୀ ସବୁ କିଛି ଛାଡ଼ିଯାଏ ବୋଲି ଭାବିଲେ ମଧ୍ୟ କିଛି ଛାଡ଼ିଯାଏ ନାହିଁ। ମର ଶରୀର ଛାଡ଼ିଯାଏ, ସେ ମଧ୍ୟ ତାର ନୁହେଁ। ଆତ୍ମା ଉଡ଼ିଯାଏ, ସେ ମଧ୍ୟ ତାର ନୁହେଁ। ଆକାଶର ଯେମିତି ଅନ୍ତ ନାହିଁ, ଆଦି ନାହିଁ, ସମୁଦ୍ରର ଯେମିତି କ୍ଷୟ ନାହିଁ, ବୃଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ, ଅସ୍ତ ନାହିଁ, ମନୋକାମନାର ସେମିତି ପୂର୍ଣ୍ଣତା ନାହିଁ, ଶୂନ୍ୟତା ନାହିଁ, ଆମ ସମ୍ପର୍କର ବି ସେମିତି ସଂଜ୍ଞା ନାହିଁ, ଶେଷ କଥା ନାହିଁ। ତେଣୁ ଏଇ ସାମାନ୍ୟ ପତ୍ରଖଣ୍ଡିକରେ ଶେଷ କଥା କହିବି କିପରି? ଜୀବନର ସବୁ କଥା କହିବା ପରେ ବି ଶେଷ କଥା ରହିଯାଏ। ସବୁ କିଛି ପାଇବା ପରେ ବି ପୂର୍ଣ୍ଣତା ରହିଯାଏ। ସବୁ କିଛି ଇତି ହୋଇଗଲା ପରେ ବି ଆରମ୍ଭ ବାକି ରହିଯାଏ। କାହାର ଆରମ୍ଭ, କାହାର ଶେଷ? ଯିଏ ସୃଷ୍ଟି, ସେଇ ତ ପ୍ରଳୟ। ଯିଏ ପ୍ରାରମ୍ଭ, ସେଇ ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି କାହାର ମଧୁର ଗନ୍ଧ ବାରି ଜୀବ ଏ ଦେହକୁ ଛାଡ଼ିଯାଏ। କେଉଁଠିକି ଯାଏ? କେଉଁଠାରୁ ଆସେ? କାମ, କ୍ରୋଧ, ଲୋଭ ନର୍କର ଦ୍ୱାର ଅଟେ। ହେ ଈଶ୍ୱର, ଅବଶେଷରେ କଣ ନର୍କବାସ? କାହିଁକି? ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର ଶେଷ କଣ ସମ୍ଭବ ହେବ? ହିମାଳୟ ମେରୁଗିରିର ସ୍ୱର୍ଣ୍ଣରେଣୁ ପାଦ ତଳୁ ଖସି ଖସି ଯାଉଛି। ପାଦ ଦୁଇଟିରେ ଆଉ କିଛି ଅନୁଭୂତ ହେଉନାହିଁ। ଯେଉଁମାନଙ୍କୁ ଅନୁସରଣ କରି ସାରା ଜୀବନ ପାଦ ଦୁଇଟି ରକ୍ତ ଝରାଇଥିଲା, ବ୍ୟଥା ପାଇଥିଲା, ସେମାନେ କିଏ କୁଆଡ଼େ ଚାଲିଗଲେଣି। ଥରଟି ଆହା କହିଦେଇଥିଲେ, ପଛକୁ ଫେରି ଚାହିଁଥିଲେ କଣ ସେତିକି ଆହା ପଦରେ ସ୍ୱର୍ଗପ୍ରାପ୍ତି କଣ ବାଧାପ୍ରାପ୍ତ ହୋଇଥାନ୍ତା? କିଏ ଚାହିଁଥିଲା ସ୍ୱର୍ଗ? କିଏ ଚାହିଁଥିଲା ରାଜ୍ୟ? କିଏ ଚାହିଁଥିଲା ଯୁଦ୍ଧ? ସମସ୍ତ କାରଣର କାରଣ ଜଣେ ଥାଉ ଥାଉ ସବୁ ଦୋଷ ମୋରି ଉପରେ ଢାଳି ଦେଇ ସେ ଚାଲିଗଲେ ମୃତ୍ୟୁ ଦ୍ୱାରରେ ମତି। ନିର୍ବୋଧ ପିଲାକୁ ଖେଳନା ଦେଇ ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ଦେଇ ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ ପତାଇ ମାଗେ, ତା ସାଙ୍ଗରେ ଖେଳିବାକୁ ଇଚ୍ଛା ହୁଏ। ଯିଏ କିଛି ମାଗେ ନାହିଁ, ତା ସଙ୍ଗେ ଏ ଖେଳର ନାମ ନିଷ୍ଠୁରତା ବ୍ୟତୀତ ଅନ୍ୟ କଣ ହୋଇପାରେ? ଯିଏ କ୍ଷରଠାରୁ ପୃଥକ୍, ଅକ୍ଷରଠାରୁ ଶ୍ରେଷ୍ଠ, ଯିଏ ପୁରୁଷୋତ୍ତମ, ସମସ୍ତ ଦେୟ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କାହିଁକି ଏପରି ଖେଳନ୍ତି? ସେ କେମିତି ନିଷ୍ଠୁର ହୋଇପାରନ୍ତି? ଯିଏ ସମସ୍ତ ଜଡ଼ ଜୀବାତ୍ମା ଭିତରେ ଅଛନ୍ତି, ସେ କାହାକୁ ଦିଅନ୍ତି, କାହାଠାରୁ ବା ଛଡ଼େଇ ନିଅନ୍ତି? ପାଦ ତଳୁ ପ୍ରାଣ ଛାଡ଼ି ଛାଡ଼ି ଆସୁଛି। ଯେଉଁମାନେ ସଙ୍ଗରେ ଥିଲେ, ସେମାନେ ସ୍ୱର୍ଗପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ଶୂନ୍ୟ ଝରୁଛି। ତଥାପି ସଞ୍ଚିତ ଅଭିମାନ ମହମର ଦୁର୍ଗ ଭଳି ମୃତ୍ୟୁପଥରେ ଝରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଦେଉଛି। ତେବେ ବି ସେ କଥା କହି ହେଲା ନାହିଁ। ଚିଠିଟି ଇତି କରି ସାରିଛି। ମୃତ୍ୟୁପଥରେ ମୁହୂର୍ତ୍ତ ମୁହୂର୍ତ୍ତ ଆଗେଇ ଯାଉ ଯାଉ ପୁଣି ଥରେ ପଢ଼ିବାକୁ ଆରମ୍ଭ କଲିଣି। ଅନନ୍ତ ଅବ୍ୟୟ ଜୀବନ ଜିଜ୍ଞାସା ବୋଧହୁଏ ଏ ସୃଷ୍ଟିର ରହସ୍ୟ। ତେଣୁ ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନ ସୁଖ ଦୁଃଖ, ସମ୍ପଦ ବିପଦ, ମିଳନ ବିରହ, ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ। ହୃଦୟର ରକ୍ତରେ ନିଜ ଲେଖା ଏଇ ଚିଠି ଖଣ୍ଡିକ ହିଁ ଆଜି ମୃତ୍ୟୁପଥର ସହଚରୀ। ନିଜ ଶେଷ ଲେଖା ଚିଠିଟି ପୁନର୍ବାର ପଢୁ ପଢୁ ଯଦି ମୋର ଆତ୍ମା ଶରୀର, ତେବେ ଜାଣିବ ଚିଠିର ପ୍ରାପ୍ତକର୍ତ୍ତା ତୁମେ, ପ୍ରିୟ ସଖା ଗୋବିନ୍ଦ, ହେ ପୁରୁଷ ଶ୍ରେଷ୍ଠ କୃଷ୍ଣ।